ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରସଙ୍ଗଟି ହେଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କୋଟା ସିଷ୍ଟମ୍ କେତେ ଦୂର ଠିକ୍। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ବିସ୍ତୃତରେ କିଛି ଦେଖିନେବା। ଓ ଟ୍ରିପଲ୍ ଏସ୍ରୁ ବାହାରିଥିବା ଏଇ କଟଅଫ୍ ମାର୍କକୁ ଆପଣ ଥରେ ଲକ୍ଷ୍ୟ କରନ୍ତୁ। ଏହା ହେଉଛି ସିବିଜେଡ଼୍ର କଟଅଫ୍ ମାର୍କ, ଯେଉଁଠିକି ଜଣେ ୟୁଆର୍ର କ୍ୟାଣ୍ଡିଡେଟ୍ 95.5ର କଟଅଫ୍ ମାର୍କ ଆସିଛି ଏବଂ ଗୋଟେ ଏସ୍ ଟି କ୍ୟାଣ୍ଡିଡେଟ୍ର ଆସିଛି 45.25 ମାର୍କ। ଆସନ୍ତୁ ଦେଖିବା ଆଉ ଗୋଟେ ପି ସି ଏମ୍ର କଟଅଫ୍ ମାର୍କ ହେଉଛି। ପି ସି ଏମ୍ର କଟଅଫ୍ ମାର୍କ, ପି ସି ଏମ୍ରେ ଆପଣମାନେ ଦେଖିପାରୁଥିବେ, ଜଣେ you ଆର୍ କ୍ୟାଣ୍ଡିଡେଟ୍ର କଟଅଫ୍ ମାର୍କ ଅଛି 70.25 ଆଉ ଜଣେ ଏସ୍ ଟି କ୍ୟାଣ୍ଡିଡେଟ୍ର କଟଅଫ୍ ମାର୍କ ଅଛି 23.75 ଓନ୍ଲି। ଜଣେ ସାଧାରଣ ବର୍ଗର ପିଲା 85%, 90% ରଖି ବି ଚାକିରି ପାଉନାହିଁ, କିନ୍ତୁ ଅଦର କାଷ୍ଟର ପିଲାମାନେ 25%, 27% ମାର୍କ ରଖି ବି ଶିକ୍ଷା ବିଭାଗରେ ଚାକିରି ପାଉଛନ୍ତି। ଏଥିରେ ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ଜଣେ 85% ପିଲା ଯେଉଁଭଳି ଭାବରେ ଶିକ୍ଷାଦାନ କରିପାରିବ, ଜଣେ 27%ର ପିଲା ସେଇଭଳି ଭାବରେ ଶିକ୍ଷାଦାନ କରିପାରିବ ତ ଶିକ୍ଷାର ଗୁଣ କ'ଣ ରହିବ? ସେଥିପାଇଁ ଆଜିକାଲି ପ୍ରାଇଭେଟ୍ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ ଖାଲି ଛତା, ଜୋତା, ମଧ୍ୟାହ୍ନ ଭୋଜନ, ଅଣ୍ଡା ଦେଇଦେଲେ କେହି ପିଲାମାନେ ଆପଣଙ୍କ ସ୍କୁଲକୁ ଆସିଯିବେ, ସେ ଭାବନା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେତେବେଳେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ କୌଣସି ନିଯୁକ୍ତି ଦେଉଛନ୍ତି କୌଣସି କ୍ୟାଣ୍ଡିଡେଟ୍କୁ, ତେବେ ସେ କ୍ଷେତ୍ରରେ କୋଟା ସିଷ୍ଟମକୁ ନ ରଖି ଆପଣ କ୍ୟାଣ୍ଡିଡେଟ୍ର ଟ୍ୟାଲେଣ୍ଟକୁ ଦେଖି ନିଯୁକ୍ତି ଦିଅନ୍ତୁ। ଦେଖିବେ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଆସ୍ତେ ଆସ୍ତେ ସୁଧୁରିଯିବ ଏବଂ ପ୍ରାଇଭେଟ୍ ସ୍କୁଲ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଲାଗିବ। ରହିଲି, ଜୟ ଜଗନ୍ନାଥ।